ଶ୍ରାବଣ ମାସ ହିଁ ଭଗବାନ ଶିବଙ୍କର କାହିଁକି ଏତେ ପ୍ରିୟ? ମାସ ଭିତରେ ମାସ ଏଇ ଶ୍ରାବଣ ମାସ। ହିନ୍ଦୁ ପଞ୍ଚାଙ୍ଗରେ ପଞ୍ଚମ ମାସ ହେଉଛି ଶ୍ରାବଣ। ପୂର୍ଣ୍ଣିମା ଦିନ ଚନ୍ଦ୍ର ଯେଉଁ ନକ୍ଷତ୍ରରେ ରୁହନ୍ତି, ସେହି ନକ୍ଷତ୍ର ଅନୁସାରେ ହିଁ ମାସର ନାଁ ଦିଆଯାଇଥାଏ। ତେଣୁ ଏହି ମାସ ଯେତେବେଳେ ଆରମ୍ଭ ହୋଇଯାଇଥାଏ, ସେତେବେଳେ ପୂର୍ଣ୍ଣିମା ଦିନ ଚନ୍ଦ୍ର ଶ୍ରବଣ ନକ୍ଷତ୍ରରେ ବିରାଜମାନ କରିଥାନ୍ତି। ତେଣୁ ଏହି ମାସର ନାମ ଶ୍ରାବଣ ହେଇଛି। ଭଗବାନ ଶିବଙ୍କୁ ଶ୍ରାବଣ ମାସଟି ଅତି ପ୍ରିୟ। କୁହାଯାଏ ଯେ ଦକ୍ଷଙ୍କର କନ୍ୟା ତାଙ୍କ ଜୀବନକୁ ବଳିଦାନ ଦେଇ ପାର୍ବତୀ ମାଙ୍କ ରୂପରେ ହିମାଳୟ ରାଜାଙ୍କ ଗୃହରେ ପୁନଃ ଜନ୍ମ ନେଇଥିଲେ। ସେ ଶିବଙ୍କୁ ବହୁତ ଭଲ ପାଆନ୍ତି। ସେ ଶିବଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। ସେଥିପାଇଁ ସେ ବ୍ରତ ମଧ୍ୟ ରଖିଥିଲେ, ତପସ୍ୟା ବି କରୁଥିଲେ। ଶିବ ତାଙ୍କ ଭକ୍ତିରେ ପ୍ରସନ୍ନ ହେଇ ତାଙ୍କ ଇଚ୍ଛାକୁ ପୂରଣ କରିଥିଲେ। ଯେହେତୁ ଏହି ମାସରେ ଶିବ ଏବଂ ପାର୍ବତୀଙ୍କର ମିଳନ ହେଇଥିଲା, ତେଣୁ ଶିବଙ୍କର ଏହି ମାସଟି ଅତି ପ୍ରିୟ। ଅନ୍ୟ ପଟରେ ଦେଖିବାକୁ ଗଲେ, ଭଗବାନ ବିଷ୍ଣୁ ଏହି ମାସରେ ଯୋଗ ନିଦ୍ରାରେ ଥିବାରୁ ସୃଷ୍ଟିର କାର୍ଯ୍ୟଭାର ଶିବ ସମ୍ଭାଳିଥାନ୍ତି। ଏହି ତମାମ ମାସରେ ଶିବ ପ୍ରସନ୍ନ ମୁଦ୍ରା ଧାରଣ କରିଥାନ୍ତି। ତେଣୁ କୁହାଯାଏ ଯେ ଏହି ମାସରେ ଯଦି ଶିବଙ୍କୁ ପୂଜା କରିବା ଏବଂ ରୁଦ୍ରାଭିଷେକ କରିବା, ସବୁ ପ୍ରକାର ମାନସିକ ପୂରଣ ହୋଇଥାଏ।